Audio Jungle. ନମସ୍କାର, ତପସ୍ୟା ନ୍ୟୁଜ୍କୁ ସ୍ୱାଗତ। ଡକ୍ଟରଙ୍କ ଅବହେଳା ଯୋଗୁଁ ଯୁବକଙ୍କର ମୃତ୍ୟୁ। ତେବେ ପ୍ରଶ୍ନ ଉଠୁଛି, ଅବହେଳା ଘଟୁଛି କାହିଁକି ଆଉ ଏ ଅବହେଳା ପଛରେ କାରଣ କ'ଣ? କାହିଁକି ଏମିତି ଘଟଣାଟି ବାରମ୍ବାର ଘଟୁଛି, ପୁଣି ସେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ? ତେବେ ପ୍ରକୃତ କଥା ହେଉଛି, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଠିକ୍ ଭାବରେ ଡାକ୍ତର ଚିକିତ୍ସା ନ କରିବାରୁ ଯୁବକଙ୍କର ମୃତ୍ୟୁ ଘଟିଛି। ଧୂସୁରୀ ଥାନା ଅନ୍ତର୍ଗତ ଠାକୁରପାଟଣା ଗ୍ରାମର ପ୍ରମୋଦ ମଲ୍ଲିକଙ୍କ ପୁଅ ସତେନ୍ଦୁ ମଲ୍ଲିକର ଆଜି ଅପରାହ୍ନରେ ଗାଁ ପୋଖରୀରେ ଗାଧୋଉଥିବା ବେଳେ ଦେହ ଅସୁସ୍ଥତା ଭାବ ଦେଖାଦେଇଥିଲା। ଅସୁସ୍ଥତା ଦେଖାଦେବା ପରେ ଘର ଲୋକ ଗ୍ରାମର କିଛି ଲୋକଙ୍କ ସହାୟତାରେ ପ୍ରଥମେ ଧୂସୁରୀ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ମନା କରିବାରୁ ତାକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଡାକ୍ତର ଠିକ୍ ଭାବରେ ନ ଦେଖି ଅଣଦେଖା କରିବାରୁ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ କିଛି ସମୟ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅସନ୍ତୋଷ ଭାବ ଦେଖାଯାଇଥିଲା। ତାପରେ ଭଦ୍ରକ ଟାଉନ ଥାନା ପୁଲିସ ପହଞ୍ଚି ସେଠାକାର ପରିସ୍ଥିତି ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ତପସ୍ୟା ନ୍ୟୁଜ୍। ପଠେଇଦେଲେ ଏଇଠିକି ଯେ ପ୍ରେସକ୍ରିପସନ୍ ଦେଇକି ପଠେଇଲେ। ବର୍ତ୍ତମାନ ପ୍ରେସକ୍ରିପସନ୍ଟାକୁ ଲୁଚେଇକି ରଖିଛନ୍ତି ତ, କହୁନାହାନ୍ତି ଏମାନେ। ଏଠି ଥିଲା, ଏଇଠି ଥିଲା, ଡକ୍ଟର ଆସିକି ନେଇ ପଳେଇଲେ। କିନ୍ତୁ ସେ ଡକ୍ଟର କହୁନାହାନ୍ତି ଆମ ପାଖରେ ପ୍ରେସକ୍ରିପସନ୍ ଅଛି। ଆମ ପରିସ୍ଥିତି ସେଇ ସମୟରେ, ମାନେ ଏଇ ପରିସ୍ଥିତି ଭିତରେ ଆମେ କ'ଣ ପ୍ରେସକ୍ରିପସନ୍ ଖୋଜିବାକୁ କି ଆମ ଛୁଆ ଆମର ଆଗେ, ଆମ ଛୁଆ ଆମର ଆଗେ ନା ଆମର ପ୍ରେସକ୍ରିପସନ୍ ଆଗେ ଦରକାର, କୁହନ୍ତୁ? ପୋଲିସ କମ୍ପ୍ଲେନ୍ କରିଛନ୍ତି ଆପଣ? ଡକ୍ଟରଙ୍କ ଉପରେ କ'ଣ ନିଆଯାଇଛି ଆକ୍ସନ୍? ନାଇଁ, ହଉ, ଚାଲିଛି ସବୁ କାର୍ଯ୍ୟକ୍ରମ ସବୁ। ମାମା ଆଉ ଜାଣିନି, ସବୁ ଚାଲିଛି। ପ୍ରଶାସନ କିଭଳି ଭାବରେ ସହାୟତା ରହିଛି ଆପଣଙ୍କର? କିଛି ନାହିଁ ଏଠିକାର, କିଛି ଡକ୍ଟର ସହାୟତା ନାହିଁ ବୋଲି ତ ଆଜି ପିଲା କିଛି ମଲା। କାମ ନାହିଁ। ପେସେଣ୍ଟ ଡକ୍ଟର ବି ଥରେ ଆସିକି ଦେଖିଲାନି ମୋ ଝିଅ। ପରିସ୍ଥିତି କ'ଣ ଏଠି? ଏଇଟା ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭଦ୍ରକରେ ତ ସମସ୍ତେ ଜାଣିଛନ୍ତି, ତ ସେଥିପାଇଁ ଏଠି ପେସେଣ୍ଟକୁ ନେଇକି ଆସୁଛନ୍ତି। ତ ଏଠିକାର ଯେଉଁ ଅବହେଳା ରହୁଛି ଡକ୍ଟରମାନଙ୍କର, ସେ କଥା କହିଲେ ଆପଣ ବୁଝିପାରିବେନି। ଏଠି ଆଜି ଆପଣ ଯେହେତୁ ଆସିଛନ୍ତି, ରିଏଲାଇଜ୍ ନିଜେ କରନ୍ତୁ ତ ସିଷ୍ଟମଟା ଏଠି କ'ଣ ହେଇଛି। ତ ଗୋଟେ ପେସେଣ୍ଟ ଆସିଲା ପରେ ଡକ୍ଟର ସେ ପେସେଣ୍ଟକୁ ଦେଖିବା କଥା କି ନା ବିନା ଦେଖାରେ ମେଡ଼ିସିନ ଦେବା? ସ୍ଥିତି କ'ଣ ଥିଲା? ଆମେ ପ୍ରଥମେ ମୁଁ ଶୋଇଥିଲି, ସେ ଆକ୍ଚୁଆଲି ମେଡ଼ିକାଲରୁ ଆଣିଲୁ। ସେଠି ବି ସାଙ୍ଗେ ସାଙ୍ଗେ ଭଦ୍ରକ ନେଇଗଲା ତ। ଆମ ଗାଡ଼ି, ବୋଲର ଗାଡ଼ିରେ ବସିକି ଆସିଲା, କଥାବାର୍ତ୍ତା ସବୁ କରିକି ଆସିଲା। ମୁଁ କହିଲା, ବାବା ଘର ପଳେଇ ଭଲ ସେ ନା, ଏତେବେଳେ ଆସିଲେଣି, ତାକୁ ଦେଖେଇ ଦେଇକି ଯିବା, କ୍ଲିୟର ହେଇଯିବା। ସମ୍ପନ୍ନ କରିଥିଲେ ଆପଣ ଯଦି କହିବେ, କେତେବେଳେ ଡ୍ୟୁଟି ଆସିଥିଲେ? ଏତିକି ଆମେ ହେଉଛି ଆସିଲୁ 2:50। 2:50। ତ ସେତେବେଳେ ଏଠିକାର ପରିସ୍ଥିତି କ'ଣ ଥିଲା ସେ ପେସେଣ୍ଟଙ୍କର? ପେସେଣ୍ଟ ଆସିଲା ତ ଟ୍ରିଟମେଣ୍ଟ ଦିଆହେଉଥିଲା। ଏ ଯିଏ ଆମ ପୂର୍ବରୁ ଥିଲେ, ସିଏ ହେଉଛି ତ ବର୍ତ୍ତମାନ ପ୍ରେସକ୍ରିପସନ୍ କାହା କାହା ପାଖରେ ରହିଛି? କେଉଁ ଡକ୍ଟର ଦେଖୁଥିଲେ ସେ ନେଇ ଆପଣ? ମେଡ଼ିକାଲ ପାଖରେ ଅଛି। ଆଜ୍ଞା? ଏଜିଏମ୍ ମେଡ଼ିକାଲ ଆମ ପାଖରେ ଅଛି। ଆଜ୍ଞା, ଆଉ ଆପଣ କିଛି ସେ ବିଷୟରେ ଜାଣିନାହାନ୍ତି? ନା, ପେସେଣ୍ଟ ଯୋଉ ଡେଥ୍ ହେଲାନି, ସେମାନେ ହେଉଛି ଆସିଥିଲେ ଡିକ୍ଲାର କରିବା ପାଇଁ।